କେତେ ବିଳମ୍ବ ହୋଇଥିଲା ପ୍ରଭୁ ଶ୍ରୀରାମଙ୍କୁ ସ୍ୱୀକାର କରିବାକୁ କି ରାଜମହଲ ଏବଂ ଅଯୋଧ୍ୟାକୁ ତ୍ୟାଗ କରିବାକୁ ପଡ଼ିବ ବୋଲି। ସେ ତ ବହୁତ ନାଟକୀୟ କ୍ଷଣ ଥିଲା। ବାସ୍, ହବାରେ ହିଁ ଥିଲା ତାଙ୍କ ରାଜତିଳକ। ରାମ ରାଜା ହେବେ ବୋଲି ଖୁସିରେ ବହୁତ ଆତ୍ମବିଭୋର ବି ନଥିଲେ। ଏତିକି ବେଳେ ମନ୍ଥରାର କୈକେୟୀଙ୍କୁ ଦେଇଥିବା କୁମନ୍ତ୍ରଣା କିଛି ଅଲଗା ଖେଳ କରିଗଲା। କିନ୍ତୁ ରାମଙ୍କୁ କ'ଣ କିଛି ଫରକ ପଡ଼ିଲା? ସେ ତ କହିଲେ, ତମେ ଦେଉଥିଲ ତେବେ ବି ଠିକ୍ ଥିଲା, ତମେ ଏବେ ଦେବନି ତେବେ ବି ସବୁ ଠିକ୍। ନୂଆ ନୂଆ ବିବାହ କରିଥାନ୍ତି ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ। ବାଲ୍ମୀକି ରାମାୟଣରେ ଯାହା ବିବରଣ ମିଳେ, ସୀତା ବହୁତ ସୁକୁମାରୀ ଥିଲେ। ରାମଚନ୍ଦ୍ର ସୀତାଙ୍କୁ ଯାଇକି କହିଲେ, ମୁଁ ଯାଉଛି, ତମେ ଏଇଠି ଥାଅ। ତାଙ୍କ ପାଇଁ ତାହା ଏତେ ବଡ଼ ବି ନଥିଲା କି ନିଜ ସ୍ୱାର୍ଥ ପାଇଁ ସେ ତାଙ୍କ ସ୍ତ୍ରୀଙ୍କୁ କହିବେ ଯେ ତମେ ବି ଏବେ ଚାଲ ମୋ ସହିତ। ଲକ୍ଷ୍ମଣ ଉଠିକି କହିଲେ, ମୁଁ ବି ଯିବି ତୁମ ସହିତ। ପ୍ରଭୁ ଶ୍ରୀରାମ ତାଙ୍କୁ ବି ବାରଣ କରୁଥିଲେ। ଲୋକ ପାଗଳ ହୋଇଗଲେ ତାଙ୍କୁ ଅଟକିବା ପାଇଁ। ସିଏ ଟିକିଏ ଯଦି ଇସାରା କରିଥାନ୍ତେ, ପ୍ରଜା ବିଦ୍ରୋହ କରିଦେଇଥାନ୍ତେ। ପ୍ରଜାଙ୍କର ଭାରି ପ୍ରିୟ ଥିଲେ ଶ୍ରୀରାମ। ଟିକେ ଇସାରା କରିଦେଇଥାନ୍ତେ, ଦଶରଥ ବି ତାଙ୍କ ବଚନ ଭାଙ୍ଗି ଦେଇଥାନ୍ତେ। ଦଶରଥ ଯେତେବେଳେ ରାମଙ୍କୁ ଡାକିଲେ, ରାମ କହିଲେ, କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? କିଛି ହେଇନି, ସବୁ ଠିକ୍ ଅଛି, ମୁଁ ଯାଉଛି। କହିବାର କଥା ହେଉଛି, ବଡ଼ରୁ ବଡ଼ କଥା ଆମ ପାଇଁ ବହୁତ ଛୋଟ ହେବା ଉଚିତ। କିଛି ଏମିତି କଥା ନଥାଉ ଯାହା ଆମକୁ ବିଚଳିତ କରିଦେବ। ଯିଏ ଅବିଚଳିତ ରହେ, ତାକୁ ହିଁ ଆତ୍ମା କୁହନ୍ତି।